ନମସ୍କାର, ଆଜି ମୁଁ ମୁଆ ପିଠା ବନେଇ ଯାଉଛି। ମୁଆ ପିଠା ପାଇଁ ମୁଁ ନେଇଛି ବିରି ଆଉ ଚାଉଳ। ବିରି ନେଇଛି ମୁଁ 4 କପ୍, ଆଉ ଚାଉଳ ନେଇଛି 8 କପ୍। ଏକୁ ଆମେ ପାଣି ପକାଇକିନା 6 ଘଣ୍ଟା ବତୁରେଇ ଦେବା। ଏବେ ବିରି ଚାଉଳ ଭିଜି ହେଇଛି, 6 ଘଣ୍ଟା ହୋଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଭଲସେ ଗୋଳେଇକିନା ତାକୁ 3 ଘଣ୍ଟା ପାଇଁ ରଖିଦେବା। ଏବେ 6 ଘଣ୍ଟା ହୋଇଗଲାଣି, ଆମେ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏଥିରେ ଟିକେ ପାଣି ଦେବା, ବେଶୀ ନୁହଁ, ଟିକେ ବେଶୀ ପତଳା ବି କରିବେନି। ଏବେ ଦେଖନ୍ତୁ ଏଇଭଳିଆ କରିବେ, ଆମେ ବେଶୀ ପତଳା କରିବାନି, ଏଭଳି କରିବେ ସବୁକୁ। ଏବେ ପିଠ ବାଟି ଦେଇଛି ସବୁକୁ। ଏବେ ଏଥିରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ୟାକୁ ଭଲସେ ପିଠକୁ ଭଲସେ ଦେବା ପର୍ଯ୍ୟନ୍ତ, ଭଲସେ ଫେଣ୍ଟିକିନା ଆମେ ଢାଙ୍କିକି ରଖିଦେବା। ତାପରେ ମୁଆ ପିଠା ବନେଇବା 15 ମିନିଟ୍ ପରେ। ଏବେ ଦେଖନ୍ତୁ 15 ମିନିଟ୍ ହୋଇଗଲାଣି, ଭଲ ବି ଫୁଲିଛି। ଆମେ ୟାକୁ ଯେତିକି ମୁଆ ପିଠା ବନେଇବା ସେତିକି ଆମେ କାଢ଼ିଦେବା ଗୋଟେ ଜାଗାରେ। ଏବେ 15-20 ମିନିଟ୍ ହୋଇଗଲାଣି, ଆମେ ୟାକୁ କାଢ଼ିଦେବା। ମୁଁ ସୋଡ଼ା ଟିକେ ଦେଇକିନା ରଖିଦେଇଥିଲି, ଏବେ ଫୁଲି ଯାଇଛି। ଗୋଟେ ପାତ୍ରରେ ଯେତିକି କରିବା ମୁଆ ପିଠା ସେତିକି କାଢ଼ିଦେବା। ମୁଆ ପିଠା ପାଇଁ ମୁଁ ନେଇଛି ଗୋଟେ ନଡ଼ିଆ ବଡ଼ ସାଇଜ୍। ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟିଦେଇଛି ଫାଳେ, ଆଉ ଫାଳକୁ ପୋଡ଼ି ଦେଇଛି, ଆଉ ଗୁଡ଼ ନେଇଛି, ଆଉ ହେଲା ଗୁଜୁରାତି, ଆଉ ଟିକେ ଅଦା, ଆଉ ହେଲା କିସମିସ। ପ୍ରଥମେ ଆମେ ଗୁଡ଼କୁ ମିଶାଇ ଦେବା, ଏବେ ଗୁଡ଼କୁ ଭଲସେ ମିକ୍ସ କରିନେଇଛି, ଆଉ ଏଥିରେ ପକାଇଦେବା ଆମେ କାଟି ରଖିଥିଲି ନଡ଼ିଆ ଆଉ ପୁରକୁ। ଆଉ ହେଲା କିସମିସ, ଆଉ ଗୁଜୁରାତି ଅଦା, ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଭଲ ଭାବେ ତାକୁ ମିକ୍ସ କରିନେଇଛି, ଆମେ ୟାକୁ ଇଟିଲି ସାହାଯ୍ୟରେ ବସେଇବା। ଆପଣ ଚାହିଁଲେ ବି ହାଣ୍ଡିରେ ବସେଇପାରିବେ, ବସେଇ ଦେଇପାରିବେ। ଏବେ ଗ୍ୟାସ୍ ଅନ୍ କରିବା, ଇଟିଲି ସାହାଯ୍ୟରେ ବସେଇଦେବା, ଇଟିଲି ସାହାଯ୍ୟ ତଳ ସାହାଯ୍ୟକୁ ବସେଇଦେବା। ୟା ଉପରେ କନା ପକାଇଦେବା, ଗୋଟେ ଭଲସେ ବାନ୍ଧିଦେବା କପଡ଼ା ଗୋଟେ। ବିଟି ଯେମିତି ଗରମ ହୋଇଗଲାଣି, ଆମେ ଏଥିରେ କିଛି ଗୋଟେ କପଡ଼ା ଉପରେ କଦଳୀ ପତ୍ର ପକାଇ ଥୋଇଦେବା, କେତେ ତେଲ ଲଗାଇଦେବା କଦଳୀ ପତ୍ରରେ। ଆମେ ୟାପରେ କିସମିସ ପକାଇଦେବା, ଆମେ ୟାକୁ 1/2 ଘଣ୍ଟା ପାଇଁ ଛାଡ଼ିଦେବା, ତାପରେ ମୁଆ ପିଠା ହେଇଯିବ। ଏବେ 1/2 ଘଣ୍ଟା ହେଇଗଲାଣି, ଆଉ ଟିକେ ଦେଖିବା ହେଇଛି ନା ନାହିଁ।
पिठा होई गेलानी आमे काढ़ी देबा गोटे पात्र रे पात्र उठे देबा हमें को पीस पीस काट काट नबा मुआ पिठा रेडी हो गला आपन को पसंद आसी छी लाइक करबे और सब्सक्राइब करबे थैंक यू।